କିଏ ନାହିଁ ନାହିଁ ଗୋଡ଼ି ପକେଇବେନି ଦେଖିବା ଦେଖିବା ଆଜି କେତେ ସୁନ୍ଦର ବାଲି ଆମ ପିଲାମାନେ ଖେଳୁଛନ୍ତି ଜାଣିଛ ବାଲି ମାଟିରେ ଖେଳିଲେ ଆମର ଇମ୍ୟୁନିଟି ପାୱାର ବଢ଼ିବ ବାଲି ନେଇଗଲା ତମେ ତା ବାଲି ନେଇଯାଉଛ ନାଇଁ ନାଇଁ ପୁଣି ଖେଳ ତମର ଏଇଠି ଖେଳ ଆଉ ବାଲି ଅଛି ଓହୋ ଦେଖିବା ଏଇଠି ବାଲି କେମିତି କରାହେଇଛି ବାଲିରେ ଖେଳିଲେ ଭଲ ଜାଣିଛ ନା ନାଇଁ ହଁ ଦେଖ ଦେଖ ନାଇଁ ଫୁଲ ଗଛକୁ ନାଇଁ ଫୁଲ ଏଠି ଦେଖିବା ଦେଖିବା ଏଠି ସବୁ ଦେଖ ଆର ଭାଇ କେତେ ଗୋଡ଼ି ଗଦେଲେଣି ଏଠି ଆଉ ଦେଖିବା ଦେଖିବା ସ୍ନେହା ଭାଇ ତମର କାହିଁ ହଁ ହଁ ବଢ଼ିଆ ହେଇଛି ଦେଖିବା ଦେଖିବା ଦେଖ ଦେଖ ସବୁ ଦେଖ ଦେଖିଦେଲ ଦେଖିବା କେମିତି ସବୁ ବାଲି ଆଜି ଗଦେଇଛନ୍ତି ଦେଖିଦେବା ଟିକେ ଦେଖିବା ଦେଖିବା ହଁ କ'ଣ ଆସିଲା ହେଠି କୁକୁର ଆସିଲା ବା ଦେଖ ଦେଖ ଘାସ ଉପାଡ଼ି ଦେଲ ହଁ ଦେଖିବ ତମେ କାହିଁ ଗୋଡ଼ରେ କରୁଛ ହାତରେ କର ହାତରେ କର ବସ ହେଠି ଖେଳିବନି ବାଲି ଖେଳୁନ ସାନଭି ଏଇଠି ବସ ମଝିରେ ହୁଁ ସେଠି ଏ କିଏ କାହାକୁ ଗାଡ଼ି ଗୋଡ଼ି ଫୋପାଡ଼ିଲା ସବୁ ସାଙ୍ଗ ହବା ନା ଗୋଡ଼ି ଫୋପାଡ଼ୁଛ ଆଜି ବାଲିରେ ପୁରା ମନ ଭରି ଖେଳିବା ଏଇ ଦେଖ କେତେ ବଢ଼ିଆ ସେ ଲିପି ପୁଛିକି ଏଠି ସଫା ହଁ ନେଇଗଲା ଓହୋ ଓମକାର ହଁ ହଁ ଆମେ ଗଛ ଲଗେଇଦେବା ଏଇଟା ଘାସରେ ଲଗେଇଛେ କିନ୍ତୁ ଘରେ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା କାଲି ଯେଉଁ ଗୁରୁମା ଯାଇଥିଲେ ପ୍ରାଇଜ୍ ପାଇଛନ୍ତି ଦେଖିନ ଆମକୁ ଗଛ ଗୋଟେ ଗୋଟେ ମିଳିଛି ଦେଖିନ ଗୁରୁମା ଗୋଟେ ଗଛ ଧରିଛନ୍ତି ହଁ ଗଛ ଆମର ଜୀବନ ଆମେ ସମସ୍ତେ ଗଛ ଗୋଟେ ଗୋଟେ ଲଗେଇବା ଦେଖିବା ଦେଖିବା ଏଇଠି ଦେଖିବା ଦେଖିବା ସମସ୍ତେ ଆଜି ପିଲାମାନେ ପୁରା ବାଲିରେ ଖେଳୁଛନ୍ତି ଆଉ ଯିଏ ବାଲିରେ ଖେଳୁନ ମୁଁ ଏଠି ଦେଖୁଛି କିଏ ବାଲିରେ ଖେଳୁନ ଏଇଠି ଦେଖ କେଡ଼େ ଗୋଟେ ଘାସ ଉପାଡ଼ିକି ନେଇକି ଆସିଲେଣି ଦେଖ ହଁ ଏ ଦେଖ ସବୁ ଏଠି ମାଡ଼ ଗୋଡ଼ ଲାଗିଲେଣି ଘାସ ଉପାଡ଼ିକି ଆଣିଲେ ନାଇଁ ନାଇଁ ଘାସ ଆଣିବେନି ଆମେ ଖାଲି ବାଲିରେ ଖେଳିବା ଏଇଟା କ'ଣ ଗଛ ଲଗେଇଛ କି ଗଛ ଆଣୁନ ସେଇଠୁ ଗଛ ଉପାଡ଼ିକି ଆଣ ଘାସ ଉପାଡ଼ ଘାସ ଉପାଡ଼ ହଉନି ଘାସ ଉପାଡ଼ ଘାସ ଉପାଡ଼ ଦେଖିବା ଦେଖିବା କି ଏ କେତେ ବଳ ପ୍ରଜ୍ଞା ସାମୁଣିଆ ଆମର ତ ପୁରା ଡଣ୍ଡା ଦେଖ ପ୍ରଜ୍ଞା ସାମୁଣି ଏଠି ଧରିକି ଆସିଲେ ଦେଖିବା ଆଜି ବଳ କିଏ ଘାସ ଉପାଡ଼ି ପାରୁଛ ଜମାନୁ ଏଇଟା ହବନି ଏଇଟା ହବନି ଏଇଟା ହବନି ଏଇଟା ହବନି ଏଇଠି କରିବାନି ହଁ ହଉ ଚାଲ ପଳେ ହେଡ଼ୁ ଚାଲ ପଳେଇ ଚାଲ ପଳେଇ ଚାଲ ଆଉ ଉପାଡ଼ନି ଏ ହେ ଭଗବାନ ମନେ ରଖ କେଡ଼େ ବଡ଼ ଘାସ ଉପାଡ଼ି ଦେଲେଣି ହେ ଭଗବାନ କେତେ ବଳ ଦେଖ ଦେଖ ସାରିଲା ପରେ ସମସ୍ତେ ହାତ ଧୋଇବା ହାତ ଧୋଇକି କ୍ଲାସକୁ ଯିବା ନାଇଁ ସେଠି ସାବୁନ ଅଛି ହାତକୁ ସବୁ ସାବୁନରେ ଧୋଇବା ଯିବା ଦେଖିବା ଦେଖିବା ହଉ ଯିବା ଏଥର କ୍ଲାସକୁ ଯିବା ନା ଆଉ ଖେଳିବା ଆଉ ଖେଳିବା ଏ ଜଗୁ ଭାଇ କିଛି କରୁନାହାନ୍ତି ଦେଖ କାହିଁ ତମ ଘର କାହିଁ ତମ ବାଲି କାହିଁ କୋଉଠି କରିଦେଇଛ ବାଲି ହଁ କାହିଁ କୋଉଠି କାହିଁ ହଁ କାହିଁ କୋଉଠି ଏଇ ନମ କଲେଣି ସେ ହଁ ବଢ଼ିଆ ସୁନା ପିଲା ହଉ ଚାଲ ଯିବା ନା ଆଉ ଖେଳିବା ନାଇଁ ନାଇଁ ମୁଁ ଯିବା ଚାଲ ହଁ ନମ କରୁଛ ହଁ ନମ କରିଦିଅ ମନ୍ଦିରରେ ନା ଠାକୁର ଅଛନ୍ତି ଆ ହାତ ଧୋଇବା ସମସ୍ତେ ଚାଲ ଚାଲ ହାତ ଧୋଇବା ଚାଲ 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 ହେଇଗଲା ଚାଲ ଚାଲ ହଁ ଚାଲ ଆଉ ନାଇଁ ସେଇଟା ନାଇଁ ପଳେଇ ଆସ ଅନାଲୋ କେଡ଼େ ବଡ଼ ଗଛ ଧରିକି ଆଇଲେଣି ଏଠି ହଁ ଚାଲ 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 କ'ଣ ହେଲା ତମେ ଦୁଇ ଜଣ ଯିବନି କି ହଁ ଅନୁଷା ଭଉଣୀ ହଁ ପ୍ରିସା ଇଏ ଭଉଣୀ ପିହୁ ତମେ ଯିବନି କି ଆହୁରି ବନେଇବ ଅନା ତମେ ଆହୁରି ଖେଳିବ ଚାଲ ଚାଲ ଯିବା ଚାଲ ଚାଲ ଏ ଏ ନାଇଁ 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 ଆଉ ବଡ଼ ନାଇଁ